କରି ଜୀବିତ ମାନଙ୍କ ମଧ୍ୟରେ ପ୍ରଭୁ ତୁମେ ଆମକୁ ଗଣନା କରି ରଖିଅଛ। ଧନ୍ୟବାଦ ଦଉଛୁ ବାପା। ପ୍ରଭୁ ତୁମରି ସେଇ ଅନୁଗ୍ରହ ଦୟାରୁ ବାପା ଆଜି ଆମେ ସୁନ୍ଦର ଭାବରେ ପ୍ରଭୁ ତୁମରି ସେ ବହୁମୂଲ୍ୟ ରକ୍ତରେ କ୍ରୟ ସ୍ଥାପିତ କରାଯାଇଥିବା ଜନପଦ ସମାଜରେ ପ୍ରଭୁ ମାନେ ଆହ୍ୱାନ ପ୍ରାପ୍ତ ହେଇଛୁ। ପ୍ରଭୁ ତୁମେ ସେମାନଙ୍କୁ ପ୍ରଭୁ ଯେଉଁ ମଙ୍ଗଳ ଦାନ ଦେଇଅଛ ସେ ମଙ୍ଗଳ ଦାନ ନିମନ୍ତେ ପ୍ରଭୁ ତୁମ ନାମରେ ଉତ୍ସର୍ଗୀକୃତ କରି ଅପିତା ପରମେଶ୍ୱର এই গ্রহକୁ ବ୍ୟବହାର କରିବା ନିମନ୍ତେ ପ୍ରଭୁ ଆମେ ଆହ୍ୱାନ ରହିଅଛୁ। ସମସ୍ତ କାର୍ଯ୍ୟ ତୁମର ସେ ଅଭିଷିକ୍ତ ଦାସମାନଙ୍କ ସହିତ ପ୍ରଭୁ ସମାପନ ହଉ। ପୁନର୍ବାର ପିତା ପରମେଶ୍ୱର ପ୍ରଭୁ ଆଜି এই କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପଣ କରୁଅଛୁ ବାପା। ପ୍ରଭୁ আকস্মিক ଭାବରେ ପ୍ରଭୁ এই ସମସ୍ତ କାର୍ଯ୍ୟ ଏ ସଭା କାର୍ଯ୍ୟ ପ୍ରଭୁ ପରିଚାଳନା କରିବା ନିମନ୍ତେ ମୁଁ ଅଯୋଗ୍ୟ ମନୁଷ୍ୟକୁ ବାପା ତୁମେ ଉଦ୍ଧାର କରାଇଅଛ ବାପା। କିନ୍ତୁ ପ୍ରଭୁ ପ୍ରାର୍ଥନା କରୁଛୁ ନିବେଦନ କରୁଅଛି ବାପା ମୋ ଜାଗତିକ ବୁଦ୍ଧି ଜ୍ଞାନ ପ୍ରଭୁ ମଠାରୁ ତୁମେ ଦୂରକୁ ନେଇ ପ୍ରଭୁ ତୁମର ସେ ସ୍ୱର୍ଗୀୟ ବୁଦ୍ଧି ସ୍ୱର୍ଗୀୟ ଆତ୍ମାଙ୍କର ଶକ୍ତି ପବିତ୍ର ଆତ୍ମାଙ୍କର ଉପସ୍ଥିତି ପବିତ୍ର ଆତ୍ମାଙ୍କର ସାନ୍ନିଧ୍ୟରେ ପ୍ରଭୁ ଏ ଦିନର ତୁଳି ମନୁଷ୍ୟକୁ ତୁମେ ମାଧ୍ୟମ ରୂପେ ବ୍ୟବହାର କରିବା ସମସ୍ତ କାର୍ଯ୍ୟ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ପରିଚାଳିତ କରିବା ପାଇଁ ତୁମେ ଗୌରବାନ୍ୱିତ ହଅ। ପ୍ରାର୍ଥନା କରୁଛି ପ୍ରଭୁ ତୁମେ ଆସ ଏ କାର୍ଯ୍ୟ ଅପ୍ରଭୁ ଆରମ୍ଭ ମଧ୍ୟମ ସମାପ୍ତ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମଙ୍କ ସହବର୍ତ୍ତୀ ତୁମେ ଗୌରବାନ୍ୱିତ ହଅ। ପ୍ରାଣକର୍ତ୍ତା ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ। ଆମେନ୍।